ଅତି ସୁଆଦିଆ ଆଧ୍ୟାତ୍ମିକ ରେସିପି, ଓଡ଼ିଆମାନଙ୍କର ପ୍ରିୟ ମଣ୍ଡା ପିଠା ସମସ୍ତଙ୍କର ବହୁତ ପସନ୍ଦ। ଏବେ ତ ମାର୍ଗଶିର ମାସ ଚାଲିଛି। ସବୁବେଳ ପାଇଁ ପୂଜା ପର୍ବରେ ସମସ୍ତଙ୍କର ମନ ଲାଗିଛି। ତ ସେଥିପାଇଁ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ମୁଗ ମଣ୍ଡା ଆଉ କେମିତି ବନାଯାଏ ଆପଣମାନଙ୍କ ସହିତ ସେୟାର କରିବି। ଓମ୍ ଶାନ୍ତି। କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଠି ଦେଖନ୍ତୁ, ମୁଁ 5 ଘଣ୍ଟା ହେଲାଣି ଚାଉଳକୁ ବତୁରେଇ ଦେଇଥିଲି। ତାକୁ ଏବେ ମିକ୍ସଚର୍ ଜାର୍ରେ ଦେଇଦେଇଛି, କାହିଁକିନା ଆମେ ଯେହେତୁ ମିକ୍ସଚର୍ ଜାର୍ରେ ଦେଇଦେଲେ ଭଲ ଭାବରେ ଚିକଣ କରିକି ଆମେ ତାକୁ ପୁରା ଭଲ ଭାବରେ ବାଟି ଆଣିବା। ତ ଏଠି ମୁଁ କମ୍ ପାଣି ଦେଇକି ବାଟିକି ଆଣିଲେ ଭଲ ଭାବରେ ଚିକଣ ହେଇକିରି ବାଟି ହେବ। ଯଦି ବେଶୀ ପାଣି ଦେଇଦେବେ, ତ ଚାଉଳଟି ଚିକଣ ହେଇପାରିବନି। ତ ଏଠି ମୁଁ ଦେଖନ୍ତୁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଗୋଟେ ଗିନା ହେବ ପାଣି ଦେଇଦେଇଛି। ସେଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି ଆଉ କିଛି ଘିଅ ପକାଇ ଦେଇଛି, କାହିଁକିନା ଯେଉଁ କଡ଼େଇରେ ଆମେ ଯେଉଁ ଜନ୍ତନୀ କରିବା, ତ ସେଥିରେ ଲାଗିବନି ବୋଲି କଡ଼େଇରେ ମୁଁ ଘିଅ ପକାଇ ଦେଇଛି। ତ ଆଉ ଗୋଟେ ହାତରେ ମୁଁ ଜନ୍ତନୀ ପକାଉଛି, ଆଉ ଗୋଟେ ହାତରେ ମୁଁ ପାତିଆକୁ ଚଲାଉଛି, କାହିଁକିନା ଟେଳା ହେବନି। ଗୋଟେ ହାତରେ ପକାଉଥିଲେ ଆଉ ଗୋଟେ ହାତରେ ଜନ୍ତନୀକି ଏମିତି କରୁଥିଲେ ନା ଜନ୍ତନୀଟି ଭଲ ଭାବରେ ଇଏ ହେଇଯିବ, ମାନେ ଜନ୍ତନୀ ହେଇଯିବ ଆଉ ଟେଳା ହେବନି। କାହିଁକିନା ଗୋଟେ ଗୋଟେ ଟେଳା ରହିଗଲେ ପିଠା କରିବାକୁ ଭଲ ଲାଗେନି। ଆଉ ଯଦି ଜନ୍ତନୀ ପୁରା ଭଲ ଭାବରେ ହେବ, ତ ପାଣି ସମାନ ଅନୁସାରେ ଦେବେ ଆଉ ଯେତିକି ଜନ୍ତନୀକି ପାଣି ଦରକାର ଆଉ ଯେଉଁ ଅନୁସାରେ ଜନ୍ତନୀଟି ହେଇପାରିବ, ତ ସେଇ ଅନୁସାରେ ହିଁ କରିନେବେ। ତ ଏଠି ଦେଖନ୍ତୁ, ମୋର ଭଲ ଭାବରେ ଏଠି ଜନ୍ତନୀଟି ହେଇଗଲା। ତ ତାକୁ ମୁଁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେଲି। ତା ଭିତରେ ଆମର ଏଇଟା ଜନ୍ତନୀଟି ପୁରା ରେଡ଼ି ହେଇଯାଇଛି, କାହିଁକିନା ଏଇଟା ପୁରା ଯେତିକି ହେଇନଥିବ, ତାକୁ ଟିକେ ଘୋଡ଼େଇକି ରଖିଦେଲେ ସେଇଟା ଭଲ ଭାବରେ ହେଇଯିବ। ଆଉ ଟିକେ ଓଦା ହାତ ହେଇକିରି, ପାଣି ହାତ ହେଇ ହେଇକିରି ତାକୁ ଚକୁଡ଼ି ନେବେ। ପ୍ରଥମେ ଯେତେବେଳେ ଭଲ ଭାବରେ ଚକୁଡ଼ି ଦେବେ, ସେଇଟା ପୁରା ଗୋଟେ do ବନିଯିବ ଆଉ ବହୁତ କଅଁଳିଆ ହେଇକିରି ପତଳା ହେଇଯିବ, ଯେମିତି ଯନ୍ତନୀଟି ଭଲ ଭାବରେ ହେଇଯିବ। ତ ତାକୁ ମୁଁ ଏଠି ଚକଡ଼ି ଗୋଟେ ସାଇଡ଼୍ରେ ରଖିଦେଲି। ଏଠି ମୁଗକୁ ମଧ୍ୟ 5 ଘଣ୍ଟା ହେଲାଣି ବତୁରେଇ ଦେଇଥିଲି। ତାକୁ ଏବେ ପ୍ରେସରରେ ଦେଇଦେଉଛି। ଆପଣମାନେ ଚାହିଁଲେ ଯଦି ଡେକ୍ଚିରେ ମଧ୍ୟ କରିପାରିବେ, କଡ଼େଇରେ ମଧ୍ୟ ସିଝେଇ ପାରିବେ। ଯେହେତୁ ମୁଁ ଗୋଟା ମୁଗ କରୁଛି, ସେଥିପାଇଁ ପ୍ରେସର ଦେହରେ ହିଁ ଦେଇ ଦେଇଥିଲି ଆଉ ସେଥିରେ ହିଁ ପାଣି ଦେଇ ଦେଇଥିଲି। ପାଣି ମୁଁ ଗୋଟେ ଗିନା ହେବ ଦେଇଦେଇଛି, କାହିଁକିନା ବେଶୀ କମ୍ ପାଣି ଦେଲେ ଭଲ ଭାବରେ ସିଝିଯିବ। ତ ଏଠି ମୁଁ ଦେଖନ୍ତୁ, ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ଏଠି କିଛି ବି ପାଣି ନାହିଁ, ଭଲ ଭାବରେ ପୁରା ସିଝି ଯାଇଛି ଆଉ ପୁରା ଗୋଟା ଗୋଟା ହିଁ ମୁଗ ଅଛି, ଜମା ବି ଫିଟିନି। ତ ତାକୁ ଏବେ ମୁଁ ଗୋଟେ ସିଟି ଗଲା ପରେ, ୟାର ଦୁଇଟା, ସରି, ଦୁଇଟା ସିଟି ଗଲା ପରେ ମୁଁ ତାକୁ ଏଠି ଗୋଟେ ଗିନାକୁ ମଧ୍ୟ ହଜାଡ଼ି ଦେଇଛି। ଆଉ ଯେଉଁଟାକି ଏଇଟା ଆପଣମାନଙ୍କୁ ଭଲ ଭାବରେ ଏଇଟା ଦେଖାଉଛି ମଧ୍ୟ। ଦେଖନ୍ତୁ, ପୁରା ଭଲ ଭାବରେ ସିଝିଛି, କିନ୍ତୁ ଗୋଟା ଗୋଟା ଅଛି, କିଛି ବି ଫିଟିନି। ତ ସେଇ ଷ୍ଟେଜ୍ରେ ଆମେ ଏବେ ଗୁଡ଼ ଯେତିକି ଦରକାର, ଯେହେତୁ ମୋ ପାଖେ ଗୁଣ୍ଡ ଗୁଡ଼ ଥିଲା, ସେଥିପାଇଁ ମୁଁ ଗୁଣ୍ଡ ଗୁଡ଼ ନେଇଛି। ଆପଣମାନଙ୍କ ପାଖେ ବି ଯଦି ଟେଳା ଗୁଡ଼ ଥିବ, ତ ତା କାଟିକି ନେଇପାରିବେ। ତ ଏଠି ମୁଁ ସେଥିରେ ଗୋଲମରିଚ ଟିକେ ଦେଇଦେଇଛି। ଗୋଲମରିଚ ଟେଷ୍ଟ ତ ବହୁତ ଭଲ ଲାଗେ ଆଉ ଗୋଲମରିଚ ପକାଇଦେଲେ ତା'ର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଯିବ। ଆଉ ମୁଁ ଏକୁ ଭାଜିବିନି, ଏମିତି ହିଁ ତାକୁ ସବୁକୁ ଭଲ ଭାବରେ ଗୋଳେଇ ନେବି, ତାପରେ ତାକୁ ପୁର ବନେଇ ନେବି। ଆପଣମାନେ ଚାହିଁଲେ କଡ଼େଇରେ ମଧ୍ୟ ଭାଜି ନେବେ, କିନ୍ତୁ ମୁଁ ଏମିତି ହିଁ କଞ୍ଚା ବନେଇ ନେବି। ଯେମିତି ସିଝା ମୁଗରେ ଏମିତି ହିଁ ବନେଇ ନେଲେ ବହୁତ ଭଲ ଲାଗେ। ଯେ ଏଇଟା ହିଁ ଜେଜେମା କରେ, ସେଥିପାଇଁ ମୁଁ ତାଠୁ ଦେଖିଥିଲି, ସେଥିପାଇଁ ହିଁ ଜେଜେମା ଷ୍ଟାଇଲରେ ଏଇଟା ବନେଇ ନେଉଛି ଆଉ ଆପଣମାନଙ୍କ ସହିତ ଅନୁଭବ ମଧ୍ୟ ସେୟାର କଲି। ଆଉ ଏମିତିଆ ତୁଳତୁଳିଆ ପିଠା ମାଆଙ୍କୁ ବହୁତ ପସନ୍ଦ ଆଉ ସବୁ ଗୁରୁବାର କିଛି ନା କିଛି ନୂଆ ନୂଆ ପ୍ରକାର ଭୋଗ ଲାଗିଥାଏ। ତ ମୁଁ ସେଥିପାଇଁ ଆଜି ଯେହେତୁ ପ୍ରଥମ ପାଳି ଯାଇଛି ହେରି, ଏଇଟା ସେକେଣ୍ଡ ପାଳି। ତ ସେକେଣ୍ଡ ପାଳି ପାଇଁ ମୁଁ ଏଇଟା ଆପଣମାନଙ୍କ ସହିତ ଅନୁଭବରେ ସେୟାର କରିଛି ଆଉ ଆଜିର ଏଇଟା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଏଠି ଦେଖନ୍ତୁ, ଏ ଯନ୍ତନୀଟି ମୁଁ ପୁରା ଭଲ ଭାବରେ ଚକଡ଼ି ଦେଲା ପରେ ଏଇଟା ପୁରା ଭଲ ଭାବରେ ଗିନା ଭଳି ହେଇଯାଇଛି। ଆଉ ତାକୁ ଚାମଚ ସାହାଯ୍ୟରେ ଯେତିକି ପୁର ଦେଇପାରିବେ ଆଉ ଯେଉଁ ଭଲ ଭାବରେ ଯଦି ପୁରଟି ଦେବେ, ତ ପିଠାଟି ବହୁତ ବଢ଼ିଆ ହେବ। କାହିଁକିନା ଦେଖନ୍ତୁ, ଏଠି ପିଠାଟି ବହୁତ ଭଲ ଭାବରେ ହେଇଛି। ଆଉ ଏବେ ଦୁଇ ସାଇଡ଼୍ରେ ଏବେ ଏମିତି ଏମିତି କରିନେବେ, ଏମିତି ଲମ୍ବା କରିନେବେ, ତା ପଛରେ ତା ଉପରକୁ ଟିକେ ଟିକେ ଦେଇନେବେ, କାହିଁକିନା ଏଇଟା ବହୁତ କମ୍ ସମୟରେ ହେଇଯିବ। ନହେଲେ ଗୋଟେ ଗୋଟେ ପଟୁ ଫାଟି ବି ଯାଏ। ଦେଖିଛନ୍ତି, ମୋର ମଧ୍ୟ ଗୋଟେ ପଟୁ ଫାଟିଗଲା। କାହିଁକିନା ଏ ଯେତେ ଯନ୍ତନୀ ବନେଇଲେ ମଧ୍ୟ ଏଇଟା ଯେହେତୁ ଆମେ ମୁଗକୁ କଞ୍ଚାରେ ବନାଉଛେ, ତ ଟିକେ ଟିକେ ଫାଟିଲା ଭଳିଆ ହେଇଯିବେ। ତ କେୟାରଫୁଲରେ ବନେଇ ନେବେ। ଆଉ ଏଇଟା ବହୁତ ଭଲ ଲାଗେ ଆଉ ଏଇଟା ମାଆଙ୍କୁ ବହୁତ ପସନ୍ଦ। ଆଉ ଏମିତିଆ ପିଠା ମଧ୍ୟ ଲକ୍ଷ୍ମୀ ପୂଜାରେ ପୂଜା କରାଯାଏ। ତ ସେଥିପାଇଁ ମୁଁ ଏଇଠି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଗୋଟେ ଗୋଟେ ପିଠା ମଧ୍ୟ ଫାଟି ଯାଉଛି, ଯାହାଦ୍ୱାରା କି ମୁଁ ତାକୁ ବହୁତ ଇଏରେ ମଧ୍ୟ କରିନେଇଛି। ଏବେ ଗୋଟେ କଡ଼େଇ ବସେଇ ଦେଇଛି, ତା ଦେହରେ ପାଣି ଦେଇଦେଇଛି ଆଉ ଗୋଟେ ଜାଲି ଦେଇଦେଇଛି ଷ୍ଟିମ୍ ହେବା ପାଇଁ। ଏଥିରେ ମୁଁ ଆଗରୁ ହିଁ ତେଲ ମାରି ଦେଇଥିଲି, ତ ଆପଣମାନଙ୍କୁ ଦେଖେଇ ପାରିନି। ତ ତେଲ ମାରିଦେଲେ କ'ଣ ହୁଏ ନା ପିଠାଟି ଲାଗିବନି ଆଉ ଭଲ ଭାବରେ ହିଁ ସିଝିଯିବ। ତ ଏଠି ଆମର 10 ମିନିଟ୍ ଭିତରେ ବେଶୀ ଭଲ ଭାବରେ ସିଝିଯିବ ଆଉ ବେଶୀ ସିଝେଇବା କିଛି ଦରକାର ପଡ଼ିବନି, କାହିଁକିନା ଆମେ ଜନ୍ତିଛି ଭଲରେ। ତ ଆମର ଏଠି ପିଠାଟା ଦେଖନ୍ତୁ, ହେଇଗଲାଣି। ତ ଏଇଠି ମୁଁ ଗୋଟେ ଥାଳିରେ କଦଳୀପତ୍ର ମଧ୍ୟ ପକାଇ ଦେଇଛି, ଆଉ ତା ଉପରେ ଏଇଟାକୁ ପିଠା ମୁଡ଼କ ଗୁଡ଼ିକୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ମାଆଙ୍କର ଅତି ପ୍ରିୟ। ଆଉ ଏଇଟାକୁ ସୁଦଶା ମଣ୍ଡା ବୋଲି କହନ୍ତି, କେହି କେହି ମୁଗ ମଣ୍ଡା ବି କହନ୍ତି, ଆଉ କେହି କେହି ଧୁଆ ମଣ୍ଡା ମଧ୍ୟ କହନ୍ତି। ଆପଣମାନେ କ'ଣ କହନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତ ଫଲୋ ତ ନିଶ୍ଚୟ କରିବେ। କେତେ ତୁଳତୁଳିଆ, ସୁଆଦିଆ ଆଉ ନରମ ମଣ୍ଡା ପିଠା। ଆପଣମାନଙ୍କୁ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ ବୋଲି। ଯଦି ଭଲ ଲାଗେ ତ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଧନ୍ୟବାଦ।